ଆସନ୍ତା ଜୁନ୍ 25 ତାରିଖ ସକାଳ 10 ଘଣ୍ଟିକା ସମୟରେ ପାଲଡ଼ା ନିର୍ବାଚନ ମଣ୍ଡଳୀର ଖମ୍ବାରଠାରେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ସମାବେଶ ଅନୁଷ୍ଠିତ ହେବ। ଏ ସମାବେଶର ନାଁ ହେଉଛି ଗରିବ କଲ୍ୟାଣ ମହାସମାବେଶ। ଏ ସମାବେଶକୁ ଉଦ୍ବୋଧନ ଦେବେ ଆମର ପ୍ରିୟ ନେତା କେନ୍ଦ୍ର ଶିକ୍ଷା ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ତଥା ଦେଶରେ 9 ବର୍ଷ ଧରିକି ପ୍ରଧାନମନ୍ତ୍ରୀଙ୍କର ବହୁତ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଛି, ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଛି। ଦେଶରେ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅବଦାନ ଅନନ୍ୟ, ତେଣୁ ଏ ବିଷୟରେ ଉପସ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା ଖମାରର ଇଏ ଗରିବ କଲ୍ୟାଣ ମହାସମାବେଶରେ ଯୋଗ ଦେବେ। ଏଥିରେ ସେ ମୋଦି ସରକାରଙ୍କର 9 ବର୍ଷର ସଫଳତା ଏବଂ ବିଭିନ୍ନ ବିଷୟକୁ ଅବତାରଣ କରିବେ ଏବଂ ପାଲଡ଼ାବାସୀଙ୍କ ପାଖରେ ମୋଦିଙ୍କର 9 ବର୍ଷର ସଫଳତାକୁ ରଖିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମୁଁ ସମସ୍ତଙ୍କୁ ନିବେଦନ କରିବି। ଯେଉଁ ଗରିବ କଲ୍ୟାଣ ସମାବେଶ ଅଛି ଏଥିରେ ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେବେ ଏବଂ ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ କଥାକୁ ଶୁଣିବେ ଏବଂ ଆସନ୍ତା ଦିନମାନଙ୍କରେ ଯେଉଁ ଯୋଜନା ଅଛି କାର୍ଯ୍ୟକାରୀ ହେବା ପାଇଁ ତାକୁ ମଧ୍ୟ ଶୁଣିବେ। ଆଜି ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ମୁଁ ଏଠି ଉପସ୍ଥାପନ କରିବି।